ଶଶବନ୍ଧୁ ଅନିୟନ୍ତ୍ରିତ ଡାଇବେଟିସ୍ ଯୋଗୁଁ ପରିସ୍ରାଗତ ସମସ୍ୟା ଦେଖାଯାଇଥାଏ, ଯେପରି ୟୁରିନ୍ ଇନଫେକ୍ସନ୍ ହେବା, ପରିସ୍ରା ସ୍ଥାନ କୁଣ୍ଡାଇ ହେବା ଆଦି ଅନେକ ସମସ୍ୟା। ତେବେ ଏଭଳି ସମସ୍ୟା ହେଲେ ଏହାର ଚିକିତ୍ସା କ'ଣ କ'ଣ କରିବେ, ଆପଣ କିପରି ସତର୍କ ରହିବେ ଏବଂ ଡାକ୍ତରଙ୍କ ପରାମର୍ଶ କେତେବେଳେ ଲୋଡ଼ିବେ, ଏସବୁକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସବୁଥର ଭଳି ଆଜି ମଧ୍ୟ ଜଣେ ଅଭିଜ୍ଞ ଡାକ୍ତର ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି କଳିଙ୍ଗ ହସ୍ପିଟାଲର କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ଡାଇବେଟୋଲୋଜିଷ୍ଟ ଡାକ୍ତର ସ୍ୱୀକୃତି ଜେନା। ମ୍ୟାଡ଼ାମ ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ଆମେ ଯେଉଁ ଟପିକ୍ ଆଜି ନେଇଛନ୍ତି ଡାଇବେଟିସ୍ ରୋଗୀଙ୍କର ପରିସ୍ରା ଜନିତ ସମସ୍ୟା, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ଯେ ପରିସ୍ରାଗତ ସମସ୍ୟା ଦେଖାଯିବା ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ନର୍ମାଲ, କାହିଁକିନା ସମସ୍ତଙ୍କ କ୍ଷେତ୍ରରେ ପ୍ରାୟତଃ ଦେଖାଯାଏ। ତ ଫାର୍ଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଡାଇବେଟିସ୍ ରୋଗୀଙ୍କର କ'ଣ ସବୁ ୟୁରିନ୍ ସମସ୍ୟା ଦେଖାଯାଏ ବା ପରିସ୍ରାଗତ ସମସ୍ୟା କ'ଣ ଦେଖାଯାଏ, ଲକ୍ଷଣ କ'ଣ ଥାଏ ଆର? ଡାଇବେଟିସ୍ରେ ପ୍ରଥମ ଆମର ସୁଗର କଣ୍ଟ୍ରୋଲ ହୋଇପାରେନି, ସୁଗରଟା ନିୟନ୍ତ୍ରଣ ନ ହେବା ଯୋଗୁଁ ସୁଗରଟା ହାଇ ରହିଥାଏ। ତ ଡାଇବେଟିସ୍ ଲୋକଙ୍କର ପ୍ରଥମ ଲକ୍ଷଣ ହିଁ ଅଧିକ ଅଧିକ ପରିସ୍ରା ହେବା, ଏ ଯେଉଁ ଗ୍ଲୁକୋଜ୍ ବା ସୁଗର ଯେଉଁଟା ବ୍ଲଡ଼୍ରେ ବଢ଼ିଯାଏ ୟୁରିନ୍ ବାଟେ ସେଇଟା ଆସିଯାଏ, ଆଉ ଏ ଗ୍ଲୁକୋଜ୍ଟା ଅଧିକ ଅଧିକ ପାଣି ଟାଣେ, ପାଣି ଟାଣିଲା ବେଳକୁ ଅଧିକ ପରିସ୍ରା ହୁଏ ଆଉ ଅଧିକ ଶୋଷ ଲାଗେ। ତ ଡାଇବେଟିସ୍ ଲୋକଙ୍କର ପ୍ରଥମ ଲକ୍ଷଣ ହିଁ ଅଧିକ ଅଧିକ ପରିସ୍ରା ହେବା, ରାତିରେ ମଧ୍ୟ ସେମାନେ ଦୁଇ ତିନି ଥର ଉଠିକି ପରିସ୍ରା ଯାଆନ୍ତି। ତା ଛଡ଼ା ଡାଇବେଟିସ୍ର ଗୋଟେ ଲକ୍ଷଣ ବାରମ୍ବାର ଇନଫେକ୍ସନ୍ ହେବା, ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେବା। ଗ୍ଲୁକୋଜ୍ଟା ଯେଉଁ ପରିସ୍ରା ବାଟେ ଆସେ ଏଇଟା ଗୋଟେ ସବୁ ଟାଇପ୍ର ବ୍ୟାକ୍ଟେରିଆ ପାଇଁ ଗୋଟେ ଖାଦ୍ୟ ପରିକା, ଆଉ ଏଇ କାରଣ ଯୋଗୁଁ ବାରମ୍ବାର ତାଙ୍କର ଇନଫେକ୍ସନ୍ ହୁଏ। ଯାହାର ସବୁ ଲକ୍ଷଣ ହେଲା ବାରମ୍ବାର ପୁଣି ପରିସ୍ରା ଲାଗିବା ଏବଂ ଜଳାପୋଡ଼ା ହେବା, ଜଷ୍ଟ ପରିସ୍ରା ଯାଇଥିବେ 30 ମିନିଟ୍ 45 ମିନିଟ୍ ହେଇଥିବ ପୁଣି ଥରେ ପରିସ୍ରା ଲାଗିବା, ତ ଏସବୁ ଲକ୍ଷଣ ମଧ୍ୟ ହେଇପାରେ। ଓକେ, ତ ମ୍ୟାମ୍ ଯେମିତି ଆପଣ କହିଲେ ଯେ ବାରମ୍ବାର ପରିସ୍ରା ଲାଗିବା ଲକ୍ଷଣ ହୋଇପାରେ, ତ ଯେତେବେଳେ ଆମେ ଦେଖୁଛନ୍ତି ଯେ ଡାଇବେଟିସ୍ ପେସେଣ୍ଟ ତ ସେମାନେ ବାରମ୍ବାର ପରିସ୍ରା ଲାଗେ, ତ ୟୁରିନ୍ ଇନଫେକ୍ସନ୍ ହେଲେ ବି ପରିସ୍ରା ଲାଗେ, ତ ଡିଫରେଣ୍ଟ କ'ଣ ଦୁଇଟା ଭିତରେ, ଯେ ଜଣେ ଟେଷ୍ଟ କରିନି ୱିଦାଉଟ୍ ଟେଷ୍ଟରେ ଜଣେ ଜାଣିପାରିବ କି ହଁ ମୋତେ ପରିସ୍ରା ଲାଗୁଛି ମେ ବି ଡାଇବେଟିସ୍ ହୋଇପାରେ, କେମିତି ଜାଣିବ ଜଣେ? ଗୋଟେ ତ ହେଲା ଡାଇବେଟିସ୍ରେ ଇନଫେକ୍ସନ୍ ନଥାଇକି ହିଁ ପରିସ୍ରା ହୁଏ, ନେକ୍ସଟ ଯଦି ଇନଫେକ୍ସନ୍ ଥାଏ ଅନ୍ୟ କିଛି ସିମ୍ପଟମ୍ ଯେମିତିକି ଜ୍ୱର ଯେଉଁଟା ପୁରା ଚିଲ୍ସ ଆଣ୍ଡ ରାଇଗର ଆମେ କହୁ, ବହୁତ ଶୀତ ଲାଗିବ, ଦେହ ଥରିବ, ଏଇଟା ଗୋଟେ ଲକ୍ଷଣ। ତା ସହିତ ପରିସ୍ରା ଜଳାପୋଡ଼ା, ଯଦି ଇନଫେକ୍ସନ୍ ନଥାଏ ପରିସ୍ରାର ଜଳାପୋଡ଼ା ହେବନି, ତ ଏଇ ଦୁଇଟା ସିମ୍ପଟମ୍ ଯେଉଁଟା ସେଇଟା ଡିଫରେନ୍ସିଏଟ୍ କରିପାରିବ କି ଇନଫେକ୍ସନ୍ ଅଛି କି ନାହିଁ। କିନ୍ତୁ ଗୋଟେ ଜିନିଷ ଜାଣିବା ଦରକାର କି ଡାଇବେଟିସ୍ ପେସେଣ୍ଟମାନଙ୍କର ବହୁତ ସମୟ ଆସିମ୍ପ୍ଟୋମାଟିକ୍ ଇନଫେକ୍ସନ୍ ହୁଏ, ମାନେ ତାଙ୍କର ଇନଫେକ୍ସନ୍ଟା ଧରା ପଡ଼େନି, କେବଳ ପରିସ୍ରାର ଟେଷ୍ଟ କଲା ପରେ ହିଁ ଜଣାପଡ଼େ କି ଇନଫେକ୍ସନ୍ ଅଛି। କିନ୍ତୁ ଜ୍ୱର ଆଉ ପରିସ୍ରା ପୋଡ଼ାଟା ରହିଲେ ଆପଣ ପୁରା ସିଓର ହୋଇପାରିବେ କି ପରିସ୍ରା ଇନଫେକ୍ସନ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।